ହାଇ ସାଙ୍ଗମାନେ, ନମସ୍କାର। ଏଇ ଯେଉଁ ମୁଁ ଦେଖାଉଛି, ଏଇଟା ରଜନୀଗନ୍ଧା ଗଛଟା। ଏଇଟା ମୁଁ ବହୁତ ଦିନରୁ ମୁଁ କୁଣ୍ଡରୁ ବାହାର କରିକି ରଖିଦେଇଛି। ଦେଖୁନାହାନ୍ତି, ତା ମାଟି ସବୁ ଶୁଖିଗଲାଣି, ତାର ରୁଟ୍ ସବୁ ବାଉଣ୍ଡ ହେଇଯାଇଛି। ତ ସେଥିଲାଗି ମୁଁ ପୁରା ବାହାର କରିଦେଇଥିଲି। ଆକୁ ମୁଁ ଗୋଟେ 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 ବାହାର କରିକି ତାକୁ ମୁଁ ଅଲଗା ଜାଗାରେ ସବୁ ରଖିବି। ଆଉ ଗୋଟେ ଦେଖୁନାହାନ୍ତି, ଆଉ ଗୋଟେ କୁଣ୍ଡରେ ମୋତେ କେଜାଏ ସେ ଅଛି ରଜନୀଗନ୍ଧା, ସବୁ ମୁଁ ମୂଳରୁ କାଟି ଦେଇଥିଲି। ଆକୁ ଯେତେ ଦିନ ପାଇଁକା ଆ ବଲ୍ସ ସବୁ ଷ୍ଟୋର୍ କରି ରଖିପାରିବେ, କିଛି ବି ଖରାପ ହେବ ନାହିଁ। ମୁଁ ୟାକୁ ସବୁ ଗୋଟେ ଗୋଟେ ବଲ୍ ସେଇ ପଲି ବ୍ୟାଗରେ ଭର୍ତ୍ତି କରିବି। ଭର୍ତ୍ତି କରି ତାକୁ ସବୁ କିଛି ରଖିବି ପାଖରେ, ଆଉ କିଛି ନର୍ସରୀ ଦେଇଦେବି ବୋଲି ଭାବୁଛି। ଆପଣମାନଙ୍କୁ ପାଖରେ ଯଦି ଦରକାର, ଆପଣମାନେ ମୋତେ ମେସେଜ୍ କରିବେ। ଏ ତ ନର୍ସରୀରେ ଏ ରଜନୀଗନ୍ଧା ଚାରା ବିକ୍ରି ହେବ ପାଖାପାଖି 30-40 ଟଙ୍କା। ଯଦି ଆପଣମାନେ ଚାହାନ୍ତି, ମୁଁ 10 ଟଙ୍କା ଲେଖାରେ ଦେବି। କିନ୍ତୁ ନହେଲେ ମୁଁ ନହେଲେ ସବୁ ନର୍ସରୀରେ ମୁଁ ଦେଇଦେବି। ଆପଣମାନେ ଯଦି ମେସେଜ୍ ମୋତେ କରିବେ, ତାହେଲେ ମୁଁ ମେସେଜ୍ରେ ରିପ୍ଲାଏ ଦେବି ଯାହା ଦରକାର। ଆଉ କିନ୍ତୁ ଏଇଟା, ଏଇ ଯେଉଁ ବଲ୍ସ ଦେଖାଉଛି, ଏଇଟା ହେଲା ମୋ ପାଖରେ ଅଛି ମିଟୁ। ସେ କେମିତି ବୋବଉଛି ମୁଁ ଗପିଲା ବେଳକୁ। ଏଇ ରଜନୀଗନ୍ଧା ବଲ୍ସ ସବୁ ମୁଁ ଏଇ ପଲି ବ୍ୟାଗ୍ ସବୁ ଭର୍ତ୍ତି କରିଦେବି। ଭର୍ତ୍ତି କରିକିରି ଆଉ କିଛି ଅଛି ଏଇଥିରେ, ଦେଖନ୍ତୁ, ଭର୍ତ୍ତି କରିଛି, ପାଣି ଦେଇକି ମୁଁ ରଖିଦେବି। ଆପଣମାନଙ୍କ ଯଦି ଦରକାର, ମୋତେ ମେସେଜ୍ କରିବେ ପ୍ଲିଜ୍। ମେସେଜ୍ କଲେ ମୁଁ ନିଶ୍ଚୟ, କମେଣ୍ଟରେ କହିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ ଦେବି। ରହୁଛି, ଜୟ ଜଗନ୍ନାଥ, ହାପି ଗାର୍ଡେନିଂ।